ହ୍ୟାଲୋ ସାଙ୍ଗମାନେ, ମୁଁ ଆଉ ମୋ ସାଙ୍ଗ ଦିନେ ବାହାରିଲୁ ସାପ ଯିବା ପାଇଁ। ମୋ ସାଙ୍ଗ ବାଇକ୍ ଚଲାଇଲା, ମୁଁ ତା ପଛେ ପଛେ ଚାଲିଲି, ମାନେ ବଇଲି। ବାହାରିଲୁ ଆମେ ସାପ ବୁଲି। ତାପରେ ଫାଇନାଲ୍ ଆମେ ସାପ ପାଖାପାଖି ହେଇଗଲୁ। ଦେଖ, ମୋ ସାଙ୍ଗ ତ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଥିଲା, ତାକୁ ମନା କଲେ ଗାଡ଼ି ବହୁତ ସ୍ପିଡ଼ ଚଲାନି। ମାନେ ଖାଲ ଢିପ କେତେ ଅଛି ସାଇଡ଼୍ରେ, ଦେଖନ୍ତୁ ବୁଲାନି ଭଳିଆ ଆଇଲା। ସାଇଡ଼୍ରେ ଦେଖନ୍ତୁ ଖାଲ ଢିପ ଅଛି, ତାକୁ କହିଲି ଧୀରେ ଚଲା, ନହେଲେ ଭିତରେ ଗଳି ପଡ଼ିଲେ ନାମ ସତ୍ୟ ହେଇଯିବା। ସାପ ଦେଖନ୍ତୁ ଦେଖାଯାଉଛି, ଗୋଟେ ପାର୍କ ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି। ଦେଖନ୍ତୁ ଫାଇନାଲ୍ ସାପ ଆମ ପାଖାପାଖି ହେଇଗଲା। ଆମେ ଏଠି ଫାଇନାଲ୍ ଆମେ ଉପର ଚଲେଇଲି। ଦେଖନ୍ତୁ କେତେ ପ୍ରବଳ ପାଣି, ମାନେ ସାପ ପୁରାଟା ବନ୍ଧେଇ ଦେଇଛି। ମାନେ ପ୍ରବଳ ମାଛ ଅଛନ୍ତି, ମାନେ ସବୁଦିନ ଲୋକମାନେ ଗାଧୋଇ ମଧ୍ୟ ଆସୁଛନ୍ତି। ଆଉ ଟିକେ ବର୍ଷା ନାଦିଲେ ଆଉ ଟିକେ ଫୁଲ୍ ପାଣି ହେଇଯିବ। ଏପଟେ ଦେଖନ୍ତୁ ଇଏ ଦୃଶ୍ୟ ଦେଖନ୍ତୁ, ପାଣି ଦେଖନ୍ତୁ କେଉଁ ନାହିଁ କେଉଁ ପାହାଡ଼ରୁ ଆସୁଛି ପାଣିଟା। ଏଇ ପାହାଡ଼ ମୁଣ୍ଡିଆର ପାଣି ଆସୁଛି। ଆଉ ଦେଖନ୍ତୁ କେତେ ପାଣି ଆସୁଛି। ଆମେ ବାହାରିଲୁ, ଆମେ ଏଇ ରାସ୍ତା ଆରମୁଣ୍ଡ ପଟୁ ବାହାରିଲୁ ଯିବା ପାଇଁ। ସେଇପଟେ ଦେଖନ୍ତୁ କେତେ ପିକନିକ୍ କରାଯାଇଛି, କାର୍ ଫାର୍ ଥୋଇଛି ଏପଟେ। ସେଠୁ ଆମେ ସେଠୁ କ'ଣ କଲୁ ନା, ସେଠୁ ମୁଣ୍ଡ ପଟେ ରାସ୍ତା ମୁଣ୍ଡ ଫେରିଲୁ। ସେଠୁ ଘରକୁ ଯିବା ପାଇଁ ପ୍ଲାନ୍ କଲୁ। ଫାଇନାଲ୍ ଆମେ ସେଠୁ ଆମେ ଫାଇନାଲ୍ ସାପଟା ଆମେ ଫେରିଲୁ।